ଦୁନିଆ ଏ ହେ ହେ ପାଣି ବହୁଛି ଘର ପାଣି ବଚିବ ଯେମିତି କି ତଳେ ଢାଳି ଦେଇଛି ଏମିତି ଦେଖା ମାନଙ୍କର କି ମାର ଗୋଟେ ସେ ରଙ୍ଗ ଯଦି ଯେଟା କି ବସିଛ ତାଙ୍କ ଦେହରେ ଯିବ ଏଟା ହ୍ୟାଲୋ ଗାଇସ୍ ଗୁଡ୍ ମର୍ଣ୍ଣିଂ ଦେଖିବା ସକାଳୁ ହେଇସାରିଛି ତ ମାନେ ରାତି ସାରା କାଲିଠୁ ଯେମିତି ବର୍ଷା ହଉଛି ମାନେ ଭାବିଲି ସକାଳ ସକାଳ ଛାଡ଼ିଦିଅ କିନ୍ତୁ ଦେଖ ଏତେ ଯାଏ ବି ବର୍ଷା ଲାଗି ରହିଛି ଛାଡ଼ିବ ନହେଲେ ଜାଣିଛି ଯେ ସକାଳ ସକାଳ ଯେ ଶୀତ ଲାଗୁଛି ମାନେ କିଛି ମଜା କିଛି ଅଲଗା ଆଉ ଦେଖୁଥିବେ ବର୍ଷା କିଭଳି ଭାବରେ ହେଉଛି ତ ଆପଣ ସେପଟରେ ବର୍ଷା ହେଉଛି ନାହିଁ ନିହାତି କମେଣ୍ଟ କରି ଜଣାଇବେ ଆକ୍ଚୁଆଲି ଆମର ତ ବାଲେଶ୍ୱର ତ ହେଉଛି ବର୍ଷା କାଲିଠୁ ପୁରା ରାତି ସାରା ଯେ ଢାଳୁଛି ଯେ ଢାଳୁଛି ମାନେ ଏତେ ଦିନ ପରେ ଆମେ ମ୍ୟାକ୍ସ ଦେଖ କେଭଳି ଭାବରେ କୁଙ୍କୁଡ଼ି ଶୋଇଛି ମାନେ ସବୁବେଳେ ଖାଲି ପଡ଼ିଥିବ ମେଲିକି ମୋତେ ଗରମ ନାଗୁଛି ଆଜି ଶୀତ ନାଗୁଛି କି ଶୀତ ଶୀତ ନାଗୁଛି ଶୀତ ନାଗୁଛି ନା ମ୍ୟାକ୍ ଶୀତ ନାଗୁଛି ସକାଳ ଶୋଇକି ଉଠୁଛି ଜାଣିପାରିନି ଆମେ ମ୍ୟାକ୍ସ ବୋଲି ତା ଆଖି ଦେଇଛି ନା ର କେଇଠି ପଳେଇଛୁ ଏଠି କନା କିଛି ହେଇ ଧର ଆଉ ମ୍ୟାକ୍ସ ନାକ ଦେଖ ପୁରା ସଫା ହେଇଗଲାଣି ଏ ଗଲି ର ତ ଗାଇସ୍ ଦେଖିପାରୁଥିବେ ସକାଳୁ ସକାଳୁ ଶାଶୁବୋ ଲାଗିଯାଇଛନ୍ତି ଉଷୁଣିକା ପୂଜାରେ ତ ମା ମୂର୍ଛାଣ ଧୋଉଛି ଚଉରା ମାନେ ଲକ୍ଷ୍ମୀରେ ଧୀରେ ଧୀରେ କାମ ଗୁଡ଼ା କମିଯାଉଛି ଯେହେତୁ ତା ଯେତେ ଦିନ ଗଡ଼ୁଛି ମା ଲକ୍ଷ୍ମୀର ନୁହା ନୁହିଁ କାମ କମିଯାଉଛି ଆକ୍ଚୁଆଲି ମା ଆଉ କର୍ତ୍ତେ ଦଉନି ବେଶୀ ମା ଲକ୍ଷ୍ମୀ କାମ ଖୁସି ମାନେ ମୋ ମା ଆକ୍ଚୁଆଲି ଟାଇଲ୍ସ ରେ ଟିକେ ଖାଲି କେଇଟି କିଛି ନାଗି ଯାଉଛି ତାକୁ ଘସି ଘସିକି ମାନେ ଟିକେ ମଳି ଲାଗି ତ ଦବ ଦେଇଛ ତଳେ ଫୁଲ ମୁଲ ତୋଳା ହେଇକି ଅଣା ହେଇ ସାରିଲାଣି ଛପର କରିଦବ ବାକିରେ ଫୁଲ ସବୁଆଡେ ଛପର ଗୋଟେ କରିଦେ ତ ଦେଖିପାରୁଥିବେ ବାପା ମୋର ସକାଳୁ ସକାଳୁ ଲାଗିଯାଇଛନ୍ତି ବାଦାମ ତୋଳିବାରେ ମାନେ ମୋ ମା ଆକ୍ଚୁଆଲି ଲଗେଇଦେଇଛି ବାବା ମଞ୍ଜି କାମରେ ବାବା ତମେ ତୋଳୁଛ ତମକୁ ଟଙ୍କାଟାରୁ ଦବନି ମଞ୍ଜି ଜାଣିଛ ନା ସେ କହିଥିଲା ବାଲୁ କି ସେଠି କହିଲା ତ ସଣ୍ଡି ମୁଣ୍ଡର ବିଧା ମାରିକି ପଇସା ଆଣିବେ ନଦେଲେ ଦେଖିପାରୁଥିବେ କେତେ ସାରା କାଜୁ ସବୁ ପଡ଼ିଛି କେହି ଖାଇବେନି ଖାଲି ଗୁରୁ ଖାଇବେ ନହେଲେ ପଚା ପଚି ପୁରା ନଷ୍ଟ ହେଇଯିବ ଖାଲି ମୋ ମା ମଞ୍ଜି ଗୁଡ଼ା ରଖିଦେବ କାଢ଼ି ଆଧିରୁ ହଁ ମଞ୍ଜି ଦିଏ ଆକ୍ଚୁଆଲି ଏଥର ବହୁତ ଛୋଟ ଛୋଟ ବାଦାମ ହେଇଯିବେ ବଡ଼ ହେଇନାହିଁ ହଁ ନା ମା ସେ ଆକ୍ଚୁଆଲି ଗଛଟା ଛୋଟ ବାଦାମ ସେପଟେ ବଡ଼ ବଡ଼ ହେଇଛି ସେ ଗଛର ଏଇ ଗଛର ଟିକେ ବଡ଼ ହେଇଛି ସେଇ ଗଛ ବି ବଡ଼ ହୁଏ ସେଠାରେ ଏଥର ଛୋଟ ହେଇଛି କିଟି ଗୋଟେ ଗୋଟେ ବଡ଼ ହେଇଛି କେତେ ହେଇଛି ସେ କାଜୁ ବାଦାମ ନାଇଁ ଏପଟ ଦେଖ ଏଇଟାର ଫଟି ହେଇଛି ଗଛ ଉପରେ ବାପା ମାନେ ତୋଳୁଛନ୍ତି ହାତ ବାଜିଯା ବା ଟାଣିଦେନେ ଏଠି ଉପରୁ ଗୋଟେ ବିଛନ ପ୍ରଥମେ ସେଗୁଡ଼ା ହଁ ହଲେଇ ଦିଅ ଧରିକି ଆବା କଷି କଷି ଉଠୁଛି ଆକ୍ଚୁଆଲି ଆକୁ ଟିକେ ତୋଳିକି ତା ଦେହରୁ ମଞ୍ଜି କାଢ଼ିକି ବିକି ତ ଭାରି କଷ୍ଟ ପରିଶ୍ରମ କାମ ଟିକେ ସେଇଟା ହଲେଇ ଦିଅନ୍ତି କେତେ ହେଇଯିବ ତା ଦେହରୁ ଆ ଖସୁ ନାହିଁ ପାଚିଗଲାଣି କିନ୍ତୁ ତାପରେ ଖସୁ ନାହିଁ ଖସିଲା ଖସିଲା ଏ ଲୋକଟା ଖସି ହେଉନି କିଛି ମାନେ କହୁଛ ତମେ କାଇଁ ପୁଣି ବର୍ଷା ଆରମ୍ଭ ହେଇଗଲା ମୁଁ ଉଧ ହେବାକୁ ଚାହୁଁନି କାହିଁକିନା ରିସେଣ୍ଟଲି ମୁଁ ଜ୍ୱରରେ ଉଠିଛି
बाबा और तो बिच्छो जो थी ये पड़े ऐसे जोर बोर्ड साले पड़े ऐसे देखियो तो भाई हमारे जन सोई जी उठी नहीं से उठ रहा लोग नोटा उठियो खाई हो आगे क्या काम नहीं ए ए ये लोग कसाता सुन ए आ उठ भाई आ उठियो नहीं है ना सोई रही हो गद्दा परा गद्दाने रे सो दिन नोटा उठ मैं घर ले सो पड़ो सोई पड़ ना सुना मैं सोई पड़ो ओ भाईबा ककड़ी भरी की पानी भाईबा ककड़ी धोने थे खाईबा ओहो तेरे नोटा नोटा उठ के बड़ो बड़ो कथा कहो सोई सुना ता सोई पड़ो ओ वालू ओ आज दिन दशा गुरु उठियो आज से पड़ो लक्ष्य कर गाड़ी पूजा एक्चुअली आम गाड़ी जब आसी सका सबुदिन उठ प्रथम गाड़ी पूजा कर मैंने तरह डेली रुटीन हो ठाकुर पूजा करते गाड़ी पूजा कर रुटीन गोटे हो तो वर्षा भी आरंभ हो गया धीरे धीरे जोर एक्चुअली धूप गाड़ी भितर दिया होनी कहीं जानी थे गैस है जो गाड़ी भितर से लक्ष्मी बाहर धूपटा दे दूसरी भाई आम उठी सारी उठिक आसी ना पापड़ खाया लगेगला माँ माँ आज आम सका सका देख पारे पापड़ छाकुची मैंने आज कौन मैंने वर्षा पाग कर बोल कि मो माँ विभिन्न प्रकार सब सब आज छका छी चल तो अलरेडी देख पारे बरा भी छाक सारा माँ मैंने आज कौन खुशी जा हो ना ये पाग कले भल भल खाया मिले जिन हाँ देख किभली भाव से पापड़ छंका चली सेकड़ छंका चल एक खाया चल ए तु आ खाना तु पड़ा तारे मुंड रखी था जगह जो ना ତାପରେ ପୁଣି ତରକାର ରନ୍ଧା ହବ ଦେଖିପାରୁଛେ କଟା ସରିଛି ଅଲରେଡି ଖୁସୁଣ୍ଡି ଦେ ଖୁସୁଣ୍ଡି ହଁ ଆମର ଖୁସୁଣ୍ଡି କୁହନ୍ତି ଏ ଲକ୍ଷ୍ମୀ କହୁଛି ଖଡ଼ିକା ଆକ୍ଚୁଆଲି ସେପଟରେ କୁହନ୍ତି ଖଡ଼ିକା ଆମର ଏପଟରେ କୁହନ୍ତି ଖୁସୁଣ୍ଡି ମାନେ ଟିକେ ଆହୁରି ଏତେ ଜୋର ଦିନ କଟିଲା ତ ଦେଖିପାରୁଥିଲେ ସଡନ୍ଲି ଏତେ ଜୋର ମେଘ ଉଠେଇକି ଆସିଲା ପୁରା ଅନ୍ଧାର କରିକି ମାନେ ସଙ୍ଗେ ସଙ୍ଗେ ମେଘ ଷ୍ଟାର୍ଟ ମାନେ ଯେମିତି ଜଣା ପଡ଼ୁଛି ସକାଳୁ 4ଟା ହେଇଛି ମାନେ ଦିନ 10:11 ହେଲାଣି ଜଣା ପଡ଼ୁଛି ଯେମିତି ସକାଳୁ 4ଟା ହେଇଛି ପୁଣି କାଲି ଭଳିଆ ପୁଣି ଆଜି ମେଘ ଷ୍ଟାର୍ଟ ମା ଦେହ କ'ଣ କରୁଛି ତାର ସବୁଦିନେ ସେ ଯେ ଗୋଟେ କାମ ଅଛେ ମେଘ ହଉ ବାତ୍ୟା ବି ତା ବାଦାମ ମଞ୍ଜି ଥାଉ ମାନେ ଘର ଗୋଟେ ବିଜୁ ମାରିଛି ତା ବାଦାମ ମଞ୍ଜି ସେ ଛାଡ଼ୁ ନାହିଁ ମାନେ ସଙ୍ଗେ ସଙ୍ଗେ ଦେଖିବାର ସେ ପାଣି ଦେଖ ଦୁଆର ମୁହଁ ମାର୍କର ସେଇଟା ଆସୁ ନାହିଁ ବାହାରି ବାପା ବାଡ଼ି ଧରିକି ଆଇଛନ୍ତି ମତେ ବୋଲି ମାର
ଗାଇ ଚାଲନ୍ତୁ ଯାଇ ଛାତ ଉପରକୁ ଆପଣଙ୍କୁ ଦେଖୁଛି କିଭଳି ଭାବରେ ବର୍ଷା ହଉଛି ଆଜି ଭାଇ ଘଡ଼ଘଡ଼ି ମାଙ୍କଡ଼ ଯା ଛତା ନେଇକି ଆସି ତୁ ଦେ ବାବା ଦେ ବାବା ଦେ ଯାଅ ଛାଡ଼ ଛାଡ଼ କିଛି ଯାଅ ଏକୁଡ଼ୁ ପଳିଆ ତୁ ଏକୁଡ଼ୁ କା ଭାରି ଜୋର ବର୍ଷା ଏ ଭାଇ ପବନ ଟାଣି ନେଇଯାଉଛି କବାଟକୁ ବାବା ଏଠି କାଢୁଛନ୍ତି ଏ ସମୁଦ୍ର ପାଖରେ ପାଣି ପାଣି ଆସିନି ତମେ ଦେଖ ସମୁଦ୍ର ଦେଖ କେତେ ବାଟ ପାଣି ଦେଖ ପାଣି ଆସିନି ଦାଦା ଆଇଛି ମେଘର ପାଣି ସମୁଦ୍ର ଭର୍ତ୍ତି ହେଲାଣି ପାଣି ପାଣି ଉତ୍ତମ ନା ଗାଇସ୍ ଟିକେ ମେଘ କମିଯାଇଛି ତ ଆପଣ ଦେଖନ୍ତୁ ଆମ ଗଛ ନିମ ଗଛ ଯେଉଁ ପଛ ପଟେ ଥିଲା ତ ପୁରା ମୂଳରୁ ଦେହ ଉପୁଡ଼ିଛି ନିମ ଗଛ ଭଳିଆ ଦେହ ଉଠିଯାଇଛି ପୁରା ମୂଳରୁ ଆଉ ନିମ ଗଛ ହେଇକି ଆମ୍ବ ଗଛ ଦେହ ଲାଗିଯାଇଛି କେତେଗୁଡ଼ା ଆମ୍ବ ଆମର କଞ୍ଚା ଆମ୍ବ ସବୁ ଖସି ପଡ଼ିଛି ଦେଖ ଏଠି ଏଠି ଏଇଠି ଗୋଟେ ପାଚିଲା ଆମ୍ବ ଖସି ଆମ୍ବ ଆମ୍ବ ଖୁଣ୍ଟୁ ଆମ୍ବ ଖୁଣ୍ଟୁ ହଁ ବେ ଏବେ ଆମ୍ବ ମାଙ୍କଡ଼ ଆମର ଆମ୍ବ ଖୁଚିଲି ପାଗଳ ହାତ ମାରି ଦେଖ ଆମ୍ବ ଏଇ ପଡ଼ିଛି ଶୋଇ ଏଇ ଗୋଟେ ପଡ଼ିଛି ଏଇ ଗୋଟେ ଦୁଇଟା ପଡ଼ିଛି ଦେଖିଲା ହଁ କେତିକି ଆମ୍ବ ପଡ଼ିଥିଲା ଗଛ ମୂଳରୁ ଆର ଗଛରୁ ଆମ୍ବ ଖସି ପଡ଼ିଥିବ ଭାଇ ଆଉ ମୁଁ ଆସିଥିଲି ଟିକେ ସମୁଦ୍ର ପାଖକୁ ବର୍ଷା ଛାଡ଼ିଲା ପରେ ବର୍ଷା ଛାଡ଼ିଲା ପରେ ଆମ ସମୁଦ୍ରର ଭ୍ୟୁ ଦେଖ କେତେ ସୁନ୍ଦର ଦେଖାହେଉଛି ତ ଚାଲନ୍ତୁ ଆପଣଙ୍କୁ ମୁଁ ଭଲସେ ଦେଖାଉଛି ଆଉ ମଜା ନିଅନ୍ତୁ ଆମେ ଖାଲି ଏମିତି ଖାଲି ଚାଲି ଆସିଥିଲୁ ବୁଲିବା ପାଇଁ ତ ଦେଖିଲା ବେଳକୁ ଭ୍ୟୁ ଦେଖିଛ ନା ମାନେ ଆକାଶ ରଙ୍ଗ ଯେମିତିକି ତଳେ ଢାଳି ଦେଇଛି ଏମିତି ଦେଖା ଦେଖ ସୁନ୍ଦର ଦେଖାହେଉଛି ତ ଏବେ ସମୁଦ୍ରର ପାଣି ଦୂରରେ ଅଛି ଦୂର ଏଇଠୁ ହାଫ୍ କିଲୋମିଟର ଦୂରରେ ଅଛି ଦେଖିବା ଭାବୁଛ ସମୁଦ୍ର ଭିତରକୁ ଯିବା ଆରେ କମ୍ ହବ ନା ଭ୍ୟୁଟା ଦେଖିଲେ କେତେ ସୁନ୍ଦର ଦେଖାହେଉଛି ସମୁଦ୍ରର ଆପଣଙ୍କୁ କେମିତି ଲାଗୁଛି ଆମ ସମୁଦ୍ରର ଭ୍ୟୁ ନିହାତି କମେଣ୍ଟ କରି ଜଣେ ତ
ମାନେ ଆସିକି ଏଠି ଘଣ୍ଟେ ମଧ୍ୟ ଠିଆ ହେଇଛି, ତମ ମନ ପୁରା ଶାନ୍ତି ହେଇଯିବ। ଏଠି ଥଣ୍ଡା ଥଣ୍ଡା ପବନ ଦେବ ଟିକେ ଟିକେ, ମାନେ ସେ ବି ଆହୁରି ବଢ଼ିଆ ଲାଗୁଛି। ତ ଲକ୍ଷ୍ମୀ ସାର ଛାଡ଼ୁଛି ଶାଗ, ଆକ୍ଚୁଆଲି ଛାଡ଼ିବାର କାରଣ ତା ଦେହରେ ବହୁତ ସାରା ପୋକ ରହୁଛନ୍ତି, ନ ଛାଡ଼ିଲା ବେଳକୁ ବାହାରୁନାହାନ୍ତି, ତ ଝାଡ଼ିଦେଲେ ସେ ବାହାରି ଯିବେ ଆଉ। ପୋକ ନାହିଁ ଆଉ ସେଇଟା ପାଠରେ ପକେଇଦେଲେ ଆଣିକି ଏଇ ହାତ ମାରିକି ପାଠ ପକେଇଦେଲେ ପୋକ ନାହିଁ, ପୋକ ନାହାନ୍ତି ନା କେଇଠି ଛୋଟ ଗୋଟେ ଗୋଟେ ଥିବେ, ଗୋଟେ ଗୋଟେ ବାହାରନ୍ତି ନା ପୋକ। କଟା ହବ ମାନେ ସକାଳୁ ଏତେ ଜୋର ବର୍ଷା ପାଗ କରିଥିଲା, ଏବେ କେତେ ଜୋର ଖରା ହେଲାଣି, ମାନେ କ'ଣ ହେଉଛି କିଛି ବୁଝି ହେଉନି। ଆଉ ଘର ଦ୍ୱାର ବୁଡ଼ିଗଲା ଆମର, ଗୋଟା ବୁଡ଼ିଲା ତ ପାଣି, ବାପା ଯାଇକି ଏଠି ସଫା କରିବାରୁ ଯାଇକି ପାଣି ବନ୍ଦ ହେଲା। ଶିଖିଛ କଳ ସାର କଥା ହଉ ଆଉ ଆଳୁ କେଉଁଠି ପାଇଲ ମା, ଦେଖ କେଡ଼ି କେଡ଼ି ଆଳୁ, ମାନେ କ'ଣ ଦେଖ ଏଇ ମାନେ ଏଇ ଏଇ ଗୋଟେ ଦେଖ, ମାନେ ଗୋଟେ କ'ଣ ଏଇଟା ଏତେ ବଡ ଆଳୁ ଦେଖ, ତା ଦିନ ମା ତାକୁ ବାଛୁଛି ଆଳୁ, ପାଟରେ ପକେଇଦେଖାଉଛି ଏଠି ବଡ ବଡ ଆଳୁ ଅଛି, ଏଠି ଯୋଉ ବସ୍ତା ଆଣିଥିଲେ ଆଳୁ ବସ୍ତା ତାଠୁ ଯୋଉ ବାହାରିଥିଲେ ଏଠି, ଜାଣିଥାଉ କେତେ ଲୋକ ଲାଭ କରୁଛନ୍ତି, ଏଠି ଯଦି ଗୋଟେ ବସ୍ତାରେ ବାହାରୁଛି ତାହେଲେ ସବୁ ବସ୍ତାରେ କେତେ ବାହାରିବ, କାକେ ଆମ୍ବ ଆଜି କେତେ ବାହାରିବ ସତ କଥା କୁହ, ବର୍ଷାର କାକେ ଦି ପାଚି ଆମ୍ବ ପାଇଛନ୍ତି, କାକେ ଦେଖିବା ଗୋଟେ ଆମ୍ବ ଗଛ ନାହିଁ, ତ କାକେ ଅନୁସାରେ ଥାଲୁ ବାଟୁଛନ୍ତି, ତା ଦେହରେ ପିଆଜ ଆଉ କିଛି ପଡିବ ନା କାକି, ପିଆଜ ଲଙ୍କା ଜିରା ବା ବାଦାମ କାକିଙ୍କର ଆଜି ବାଲି ହେଇ ଏଇଠି ପଡ଼ିଥିବ ନା କାକି, ଦେଖିଲ ଏଇଟା ଏଇଟା ବନେ ଟିକେ ଖାଦ୍ୟ ଖାଦ୍ୟ ଜୋତା ଠିକ ରହିଛି, ଏଇଟା ବନେ କାକି ଟିକେ ଆଉ ପଡ଼ୁଛି କେଣେ ଦେଖିକା ବାବୁଲା ଛିଟିକି ହେଉଛି, ଏଠି ମୁଁ ଆଉ ଚଢ଼ିବି ଛିଟିଗଲା, ସବୁବେଳେ ଜେଜେମା ଥାଲି ଗୁଡ଼ି ବାଟେ ଆଜି କାକି ବାଟୁଛନ୍ତି, ସେ ତା ବସିଛି କାହିଁକି ପିଆଜି ଖାଇ ସାରିଲାଣି, ଦେଖ ଚାଲନ୍ତୁ କାକି ଆମର ବାଟନ୍ତୁ, ତ ଆଜି ଯିବା ଆମେ ସମୁଦ୍ରକୁ, ତ ଚାଲନ୍ତୁ ଯିବା କକାଙ୍କୁ ପଚାରେ କକା ଯିବେ କି ନାହିଁ ଅଛି ମାଛ ଧରିବା ପାଇଁ, କକା ଆଜି ମାନେ ସମୁଦ୍ର ମାଛ ଧରତେ, ତମେ ଯିବ ନା ଚାଲ ମୁଁ ତ ଯିବି ଚାଲ, କକା କାକି ଗୋଟେ ବଢିଆ କାମ ଦେଇଛନ୍ତି ଆଜି, ଶୁଦ୍ଧ ଆକ୍ଟିଙ୍ଗ ମାରୁଛି କାକି, ଆଜି ବଢିଆ କକା କାମ ଗୋଟେ ଦେଇଛନ୍ତି, ବା ପାଲ ସିଲେଇ କର, ପାଲ ସିଲେଇ କାମ ବସି ବସି କିଛି କାମ ନାହିଁ କାକି ମାନଙ୍କର, କିଏ ମାର ଗୋଟେ ସେରଙ୍ଗ ଯଦି ଯେଉଁଟା କିଏ ବସିଛ ତାଙ୍କ ଦେହରେ ଯିବ ଏଟା କରିଦେବେ, ଦେହରେ ଯାଉନି ତାଙ୍କ ଘର, ସିଏ ବସିନି କି କାହାରି ବସେଇ ଦେବେନି, କହିବା ତ କଷ୍ଟ ପାଲ ସିଲେଇ କରୁଛନ୍ତି, ଆଉ ଯେ ରଖ କାମରୁ ଗୋଟେ ଲଗେ କାମ ଥିବନି ଏଇଟା ଗୋଟେ କରିଦେଉନି, କକା ପୁରା ମେସିନ୍ ଲଗେ ସିଲେଇ କରୁଛନ୍ତି ଦେଇଛ ପୁରା ସିଧା, ଚାଉଳ ମାଳ ଶୁଖେ ତ ସୁବିଧା ହୁଏ ଏଟାର।